ନିଦ ଭାଙ୍ଗିଗଲା ସକାଳ ଯେ ହେଲା, ସରଗ ହସିଲା ଆଲୁଅ ଦିଶିଲା। ନିଦ ଭାଙ୍ଗିଗଲା ସକାଳ ଯେ ହେଲା, ସରଗ ହସିଲା ଆଲୁଅ ଦିଶିଲା। ହେଲେ ମୋ ଛାତିରେ ସେଇ କଷ୍ଟ, ସେଇ ପ୍ରଶ୍ନ ଭରା ମନ ନେଇ ମୁଁ କାନ୍ଦେ କଇଁ କଇଁ। ସେଇ ପ୍ରଶ୍ନ ଭରା ମନ ନେଇ ମୁଁ କାନ୍ଦେ କଇଁ କଇଁ। ନା କାହାକୁ ଶୁଭେ ମୋ କଣ୍ଠସ୍ୱର, ନା ଦିଶେ ମୋ ଲୁହଧାର। ନା କାହାକୁ ଶୁଭେ ମୋ କଣ୍ଠସ୍ୱର, ନା କାହାକୁ ଦିଶେ ମୋ ଲୁହଧାର। ସମସ୍ତେ ବ୍ୟସ୍ତ ଜୀବନ ରାସ୍ତାରେ, ହେଲେ ମୁଁ ଏକା ଏକା ଏଇ ଦୁନିଆ ଭିଡ଼ରେ। ସମସ୍ତେ ବ୍ୟସ୍ତ ଜୀବନ ରାସ୍ତାରେ, ହେଲେ ମୁଁ ଏକା ଏକା ଦୁନିଆ ଭିଡ଼ରେ। ମୋ ହାତରେ ନା କାହା ହାତ ଅଛି, ନା ମୋ କଡ଼ରେ କାହା ଛାଇ। ମୋ ହାତରେ ନା କାହା ହାତ ଅଛି, ନା ମୋ କଡ଼ରେ କାହା ଛାଇ। ମୁଁ ପାଲଟି ଯାଇଛି ପ୍ରଶ୍ନବାଚୀ, ଅସରନ୍ତି ପ୍ରଶ୍ନର ଉତ୍ତରରେ ହୃଦୟ ହୋଇଯାଏ ଦଳିମଣ୍ଠି। ମୁଁ ପାଲଟି ଯାଇଛି ଏକ ପ୍ରଶ୍ନବାଚୀ, ଅସରନ୍ତି ପ୍ରଶ୍ନର ଉତ୍ତରରେ ମୋ ହୃଦୟ ହୋଇଯାଏ ଦଳିମଣ୍ଠି। ଥ୍ୟାଙ୍କ ୟୁ।